ହାଏ, ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ସାଙ୍ଗମାନେ, ମୋର ସିମ୍ପଲ୍ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ଆପଣଙ୍କୁ welcome କରୁଛି। ତ ଆଜିର ସୁନ୍ଦର ରେସିପିରେ ଆପଣମାନଙ୍କୁ welcome. ରେସିପିର ନାଁ ହେଉଛି ପୋଇ ଆଳୁ ମସୁର ତରକାରୀ। ଠିକ୍ ଅଛି, ଏଇଟା ନର୍ମାଲି ସବୁ ଓଡ଼ିଆମାନଙ୍କର ଯେହେତୁ ପ୍ରିୟ, ପ୍ରିୟ କହିଲେ ଚଳେ, କାହିଁକିନା ସମସ୍ତଙ୍କ ବାଡ଼ିରେ ଏଇଟା ଥାଏ। ପୋଇ ସମସ୍ତଙ୍କର ଲାଗିଥାଏ। ତ ସେଇଟା ଯଦି କିଛି ଏମିତି ଅକେଜନାଲି, ମାନେ ତୁମର କିଛି କରିବାକୁ ମନେ ପଡ଼ିବ ସବୁ ଭେଜିଟେବଲ୍ସରେ ମିଶାଇବା ପାଇଁ, ତ ସବୁଠୁ ମନେ ପଡ଼ିଯିବ ଆଗରେ ରହିବ ପୋଇ। ଠିକ୍ ଅଛି, ପୋଇର ପ୍ରଥମେ ପୋଇ ଦେଖିପାରୁଥିବେ। ପୋଇ କଷି କଷି ପୋଇ ବାରିରୁ ନେଇ ଆସିଥିଲୁ। ତାକୁ ଟିକେ କାଟିକି ଆଳୁ ସହିତ ତାକୁ ଭାଜିଦେଲୁ। ଭାଜିଲା ପରେ ସେ କିଛି ସମୟ ହେଇଗଲା ପରେ, ତାପରେ ଯେଉଁ କଟା ପତ୍ର ଯେଉଁଟା ପୋଇ ଶାଗ, ସେଇଟାକୁ ପକାଇ ସେଇଟା କିଛି ସମୟ ପାଇଁ ସାଙ୍କୁଳି ହେଇଯିବ। ଠିକ୍ ଅଛି, ସନ୍ତୁଳି ହେଲା ପରେ ତାପରେ ଆମର ସେକେଣ୍ଡ ଷ୍ଟେପ୍ କରିବା। ଠିକ୍ ଅଛି, ତା ଭିତରେ ଗୋଟେ କଥା କହିବି, ସମସ୍ତଙ୍କର ଯେହେତୁ ଏଇଟା ପ୍ରିୟ। ଦେଖନ୍ତୁ, ଏଇଟା ପୋଇଟା ଆଳୁ ସହିତ ମସୁର, ଏଇଟା ଭେଜ୍ ହେଇଗଲା। ଯେଉଁମାନଙ୍କ ପସନ୍ଦ ଭେଜ୍, ସେମାନେ ଖାଇବେ। ଆଉ ହେଇଗଲା ପୋଇ ଚିଙ୍ଗୁଡ଼ି। ମାନେ ପୋଇ ଚିଙ୍ଗୁଡ଼ି ମାନେ କହିଲେ ମାନେ ସମସ୍ତେ ଏଇଟା ଲିଷ୍ଟରେ ପ୍ରଥମ ନମ୍ବରରେ ଆସିବ ପୋଇ ଚିଙ୍ଗୁଡ଼ି। ଠିକ୍ ଅଛି, ତ ସେଇଟା ସମସ୍ତଙ୍କର ପ୍ରିୟ, ମାନେ କାହାର ନୁହେଁ, ସବୁ ଓଡ଼ିଆମାନଙ୍କର ପ୍ରିୟ। ଠିକ୍ ଅଛି, ତ ଦେଖନ୍ତୁ, ତାପରେ ମୋର ସେଇଟା ଭାଜି ସାରିଲା ପରେ ତାପରେ ଆସିଗଲା ମସଲା ଷ୍ଟେପ୍କୁ। ଠିକ୍ ଅଛି, ଥାର୍ଡ଼ ଷ୍ଟେପ୍ ଆସିଲା ମସଲା ଆମର ସନ୍ତୁଳେଇବା। ମସଲାରେ ମୁଁ ଯେତିକି ଯାହା ବି ଦରକାର ମସଲା, ଅଦା, ରସୁଣ, ପିଆଜ, ସୋରିଷ ମସଲା, ଯେହେତୁ ବହୁତ ଟେଷ୍ଟ ଆସେ ପୋଇ ତରକାରୀରେ। ତାପରେ ତା'ର ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ଯାହା ତୁମର ଇନଗ୍ରିଡ଼ିଏଣ୍ଟସ୍ ଦରକାର ମସଲାରେ, ଠିକ୍ ଅଛି, ସବୁଗୁଡ଼ା ପକାଇଲ। ତ ତାପରେ ଦେଖନ୍ତୁ, ସେଇଟା ଟିକେ କଷିବା। ସେଇଟା ହେଇଯିବ, ପାଣି ଯେହେତୁ ଅଛି ସେଇଟା ଟିକେ କଷି ହେଇଯିବ। ଦେଖନ୍ତୁ, ରେସିପି ତ ସମସ୍ତଙ୍କୁ ଆସେ। ଠିକ୍ ଅଛି, ରେସିପି ସମସ୍ତଙ୍କୁ ନିଜ ନିଜ ତରିକାରେ ଆସେ। କିନ୍ତୁ ମୁଁ ଯେହେତୁ ଗୋଟେ ମୋର ସିମ୍ପଲ୍ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ରେ ମୁଁ ସମସ୍ତଙ୍କୁ ଦେଖୁଛି, ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଟାଇପ୍ର ଟିକେ ଟିକେ କରିକି ଖାଇଲେ କେମିତି ଲାଗିବ। ଯେହେତୁ ମୁଁ ଭାବେ ଏଇ ପ୍ରୋସେସ୍ଟା ମୋତେ ଜଣାଅଛି, ମେ ବି ଆଉ କାହାକୁ ଜଣା ନଥିବ। ଯଦି ପସନ୍ଦ କରିବେ ସାଙ୍ଗମାନେ, ତମ ଭିତରୁ କିଏ ବି ଯଦି ପସନ୍ଦ କରନ୍ତି ଏଇ ରେସିପିଟାକୁ, ନିହାତି ଭାବେ ଟ୍ରାଏ କରିବେ। ଠିକ୍ ଅଛି, ଏମିତି ସମସ୍ତଙ୍କର ଅଲଗା ଅଲଗା ପ୍ରୋସେସ୍ ରୋଷେଇ। ତ ମୁଁ ଚାହିଁଲି କି ମୋ ପ୍ରୋସେସ୍ରେ ସମସ୍ତଙ୍କୁ ଟିକେ ସେୟାର କରିବା ପାଇଁ। ଏମିତି ମୁଁ ରୋଷେଇ କରେ ପୋଇ ଆଳୁ ମସୁର ତରକାରୀ। ତାପରେ ଦେଖନ୍ତୁ, ମୁଁ ତାପରେ ପକାଇଦେଲି ପୋଇ ଯେଉଁ ଭାଜିକି ରଖିଥିଲି। ପୋଇ ଡଙ୍କ ଆଳୁଟାକୁ ଭଲସେ ଭାଜିକି ରଖିଥିଲି। ତାକୁ ମସଲାରେ ଦେଖି ଦେଖନ୍ତୁ, କଷିଦେଲି ପୁରା ଭଲସେ। କଷି ସାରିଲା ପରେ, କିଛି ସମୟ କଷିଲା ପରେ ସେଇଟା ସନ୍ତୁଳା ହେଇଯାଏ। ଯେହେତୁ ସେଇଟା ନରମ, ଆହୁରି ଟିକେ ନରମ ହେଇଯାଏ। ଠିକ୍ ଅଛି, ଭଲସେ ପୁରା ହେଇଯାଏ। ତାପରେ ତା ଭିତରେ ଆମର ଗୋଟେ କଥା ଥିଲା କେଉଁଠି? ହଁ, ସମସ୍ତଙ୍କର ସମସ୍ତଙ୍କ ଟାଇପ୍ର ରୋଷେଇ। ତ ରୋଷେଇଟା ସମସ୍ତେ ଜାଣନ୍ତି, କିନ୍ତୁ ପ୍ରୋସେସିଂ ଅଲଗା ଅଲଗା, କାହାର କେମିତି। ତେଣୁକରି ମୁଁ ଚାହିଁଲି କି ମୋର ଏଇ ନର୍ମାଲ୍ ପ୍ରୋସେସ୍ରେ ସମସ୍ତଙ୍କୁ ସେୟାର କରିବା ପାଇଁ। ଯଦି ସାଙ୍ଗମାନଙ୍କୁ ଭଲ ଲାଗିବ, ନିହାତି ଭାବେ ସମସ୍ତେ ଟ୍ରାଏ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ତାପରେ ମସଲାଟାକୁ ଭଲସେ କଷିଲେ। କଷି ସାରିଲା ପରେ ତାପରେ ପାଣି ଦେଇଦେଲି। ଦେଖନ୍ତୁ, ପାଣି ତାପରେ ଫୁଟିଲେ ତରକାରୀ ହେଲା। ଆଉ ଯେହେତୁ କଷି କଷି ପୋଇଥିଲା ନା, ଏଇଟା ହେଉଛି ଆମର ଏଇ ସିଜନ୍ରେ, ଆମର ଶୀତ ଯେହେତୁ ଆସୁଛି, କାର୍ତ୍ତିକ ଅଶ୍ୱିନ ମାସ, ଅଶ୍ୱିନ ମାସ ଷ୍ଟାର୍ଟ ହେଇଯାଇଛି। ତାପରେ ପୋଇ ଦେଖିବ ସମସ୍ତଙ୍କ ବାଡ଼ିରେ ଥାଏ। ବହୁତ ଭଲ ପରିବା ଏଇଟା, ସମସ୍ତଙ୍କର ପ୍ରିୟ ପୋଇଟା। ପୋଇ ଡଙ୍କ ଆଳୁର ମସଲା ଦେଇକି ତାକୁ ଭାଜିକି ଖାଇପାରିବେ। ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ସେଇଟା ଗୋଟେ, ଆଉ ଏଇଟା ନର୍ମାଲ୍ ଭେଜ୍ର ପୋଇ ଆଳୁ ମସୁରଟା ସମସ୍ତଙ୍କୁ ଭଲ ଲାଗେ ମୋ ମତରେ। ବାକି କାହାକୁ କାହାକୁ ଭଲ ଲାଗେନି, କମେଣ୍ଟରେ କହିବେ। ଭେଜ୍ ନର୍ମାଲି ସମସ୍ତେ ଆଜିକାଲି ଭେଜିଟେରିଆନ୍ ହେଇଗଲେଣି, ନନ୍ଭେଜ୍ ବହୁତ କମ୍ ଲୋକ ଖାଇଲେଣି। ତେଣୁ କାହାର କେମିତିକା ଭାବନା, ମୁଁ କାହାକୁ ଠେସ୍ ପହଞ୍ଚିଲା ଭଳି କଥା କହିବିନି। ସମସ୍ତଙ୍କ ସମସ୍ତଙ୍କ ଜାଗାରେ ଠିକ୍। ତ ଦେଖନ୍ତୁ, ତାପରେ ଆମର ବନେଇଯିବ ପୋଇ ଆଳୁ ମସୁର ତରକାରୀ। ଠିକ୍ ଅଛି, ଏଇଟା ବୋଧେ ପ୍ରଥମର ଲଙ୍ଗ୍ ଭିଡ଼ିଓ ରେସିପିର। ଆଉ ତାପରେ ଦେଖନ୍ତୁ, ଏତେ ସାରା ପ୍ରୋସେସିଂ କରିକି ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ସାଙ୍ଗମାନେ ତ ଭାବିଲି ଏଇଟା ନର୍ମାଲ୍, ଯେହେତୁ ନନ୍ଭେଜ୍ ଖାଇବାଟା ମୋ ପାଖେ ସେତିକି ନୁହଁ। ଦେଖନ୍ତୁ, ତାପରେ ବନିଗଲା ଆମର ପୋଇ ଆଳୁ ମସୁର ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଲୁକ୍। ଆପଣମାନଙ୍କୁ କେମିତି ଦେଖାଯାଉଛି? ଆପଣମାନେ ଥରେ ଟ୍ରାଏ କରିବେ ମୋ ପ୍ରୋସେସ୍ରେ। ଏଇଟା ବାଏ, ରହିଲି ସାଙ୍ଗମାନେ।